ନମସ୍କାର। କବିତାର ଶୀର୍ଷକ ହେଉଛି ଜୀବନର ଅପ୍ରିୟ ସତ୍ୟ। ନିଜ ଜୀବନକୁ କେବେ ହେଁ ତୁଚ୍ଛ ମନେ କର ନାହିଁ। ନିଜ ଜୀବନକୁ କେବେ ହେଁ ତୁଚ୍ଛ ମନେ କର ନାହିଁ, କାରଣ ତୁମ ପରି ଜୀବନ ଅନ୍ୟ କାହା ପାଇଁ ସ୍ୱପ୍ନ ବି ହେଇଥାଇପାରେ। କାରଣ ତୁମ ପରି ଜୀବନ ଅନ୍ୟ କାହା ପାଇଁ ସ୍ୱପ୍ନ ମଧ୍ୟ ହୋଇଥାଇପାରେ। ହଁ, କେତେଜଣ ଜୀବନର ପରୀକ୍ଷା ଗୁଡ଼ିକର ସାମ୍ନା କରୁ କରୁ ଭିତରରୁ ଭାଙ୍ଗି ପଡ଼ିଥାନ୍ତି ସତ, କିନ୍ତୁ ସେମାନେ ତାଙ୍କ ଅଜାଣତରେ ନିଜକୁ ଚଟ୍ଟାଣ ପରି ମଜବୁତ କରି ଗଢ଼ି ତୋଳିଥାନ୍ତି। ନିଜ ଜୀବନକୁ ଏତେ ଶସ୍ତା ମନେ କର ନାହିଁ। ନିଜ ଜୀବନକୁ ଏତେ ଶସ୍ତା ମନେ କର ନାହିଁ, ନଚେତ୍ ଅସ୍ତିତ୍ୱ ନଥିବା ଲୋକେ ଆସି ଖେଳି ଚାଲିଯିବେ। ମୁଁ ଜାଣେ ମୋହର କିଛି ନା କିଛି ମହତ୍ତ୍ୱ ରହିଅଛି। ମୁଁ ଜାଣେ ମୋହର କିଛି ନା କିଛି ମହତ୍ତ୍ୱ ରହିଅଛି, କାରଣ ସର୍ବଶକ୍ତିମାନ ଈଶ୍ୱର ଅକାରଣରେ କାହାର ସୃଜନ କରିନଥାନ୍ତି। ପ୍ରଭୁ କୁହନ୍ତି, ତୁ ଶୋଇବା ପୂର୍ବରୁ ସମସ୍ତଙ୍କର ଦୋଷ ତ୍ରୁଟି କ୍ଷମା କର। ପ୍ରଭୁ କୁହନ୍ତି, ତୁ ଶୋଇବା ପୂର୍ବରୁ ସମସ୍ତଙ୍କର ଦୋଷ ତ୍ରୁଟି କ୍ଷମା କର, ଆଉ ମୁଁ ତୋ ଉଠିବା ପୂର୍ବରୁ ତୋତେ କ୍ଷମା ଦେବି। ମୋତେ ସମସ୍ତେ ବହୁତ ସ୍ନେହ ଆଦର କରିଥାନ୍ତି, କିନ୍ତୁ ସେତେବେଳେ ଯେତେବେଳେ ମୋ ପାଖରେ ସେମାନଙ୍କର ସ୍ୱାର୍ଥ ଥାଏ। ଯେଉଁମାନଙ୍କ ପାଖରେ ତୁମ୍ଭର କୌଣସି ମୂଲ୍ୟ ନାହିଁ, ସେମାନଙ୍କର ପାଦପୂଜା କରିବା ଅପେକ୍ଷା ଏକାକୀ ରହିବା ମୁଁ ଶ୍ରେୟସ୍କର ମନେ କରେ। ଜୀବନର ପରିଭାଷା ବୁଝିବା କ'ଣ ଏତେ ସହଜ? ଜୀବନର ପରିଭାଷା ବୁଝିବା କ'ଣ ଏତେ ସହଜ? ନା, ଜୀବନ ଏଭଳି ଏକ ପୁସ୍ତକ ଅଟେ, ଯାହାର ଲକ୍ଷାଧିକ ପୃଷ୍ଠା ଖୋଲିବା ବର୍ତ୍ତମାନ ମଧ୍ୟ ବାକି ଅଛି। ଆଜି ପର୍ଯ୍ୟନ୍ତ ମୁଁ କେବେ ମୋ ହସ୍ତରେଖା ପଛେ ଗୋଡ଼ାଇ ନାହିଁ। ଆଜି ପର୍ଯ୍ୟନ୍ତ ମୁଁ କେବେ ମୋ ହସ୍ତରେଖା ପଛେ ଗୋଡ଼ାଇ ନାହିଁ, କାରଣ ମୁଁ ଜାଣେ ପରିଶ୍ରମ ବଳରେ କପାଳର ରେଖା ମଧ୍ୟ ବଦଳା ଦିଆଯାଇପାରେ। କାରଣ ମୁଁ ଜାଣେ ପରିଶ୍ରମର ବଳରେ କପାଳର ରେଖା ମଧ୍ୟ ବଦଳା ଦିଆଯାଇପାରେ। ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଲା ପରେ ମଧ୍ୟ ରାସ୍ତା ମିଳିଲା ନାହିଁ। ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଲା ପରେ ମଧ୍ୟ ରାସ୍ତା ମିଳିଲା ନାହିଁ। ଅଗଣିତ ପୁତ୍ରକନ୍ୟା ଅଛନ୍ତି ସତ, ଅଗଣିତ ପୁତ୍ରକନ୍ୟା ଅଛନ୍ତି ସତ, କିନ୍ତୁ ବୃଦ୍ଧାବସ୍ଥାରେ ମା ବାପାଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ମିଳିଲା ନାହିଁ। ବସ୍ତୁ ଗୁଡ଼ିକର ମୂଲ୍ୟ କିଣିବା ଆଗରୁ ଧାର୍ଯ୍ୟ କରାଯାଇଥାଏ, କିନ୍ତୁ ମଣିଷର ମୂଲ୍ୟ ହରାଇଲା ପରେ ଜଣାପଡ଼ିଥାଏ। ଦୋଷ ଯେ କେହି କରୁନା କାହିଁକି, ଦୋଷ ଯେ କେହି କରୁନା କାହିଁକି, ଅଶ୍ରୁ ତ ସବୁବେଳେ ନିର୍ଦ୍ଦୋଷ ରହି ବହିଥାଏ। ବର୍ତ୍ତମାନର ଯୁଗରେ ବଞ୍ଚିବା ପାଇଁ ମଣିଷ ପାଖରେ ଦୁଇ ଗୋଟି ରାସ୍ତା। ପ୍ରଥମ, ତୋତେ ଯାହା ପସନ୍ଦ ତୁ କଳବଳ କୌଶଳ କରି ତାକୁ ହାସଲ କର। ତୋତେ ଯାହା ପସନ୍ଦ କଳବଳ କୌଶଳ କରି ତୁ ତାକୁ ହାସଲ କର। ଦ୍ୱିତୀୟ, ତୋତେ ଯାହା ଈଶ୍ୱରଙ୍କ ଦୟାରୁ ମିଳିଅଛି, ତୋତେ ଈଶ୍ୱରଙ୍କ ଦୟାରୁ ଯାହା ମିଳିଅଛି ତାକୁ ତୁ ପସନ୍ଦ କରିବା ଅଭ୍ୟାସ କର। ଆଜିର ଦୁନିଆରେ ଯଦି କେହି ବିଶ୍ୱାସଘାତକତା କରୁଅଛି, ତେବେ ତୁ ତାକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କର। ଆଜିକାର ଦୁନିଆରେ ଯଦି ତୋ ସହିତ କେହି ବିଶ୍ୱାସଘାତକତା କରୁଅଛି, ତେବେ ତୁ ତାକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କର, କାରଣ ସେ ମଧ୍ୟ ଅନ୍ଧ ଭାବରେ କାହାକୁ ବିଶ୍ୱାସ ନ କରି ନିଜର ବୁଦ୍ଧି, ଜ୍ଞାନ, ବିବେକର ପ୍ରୟୋଗ କରିବାର ଶିକ୍ଷା ତୋତେ ଦେଇଯାଇଥାଏ। କାରଣ ସେ ମଧ୍ୟ ଅନ୍ଧ ଭାବରେ କାହାକୁ ବିଶ୍ୱାସ ନ କରି ନିଜର ବୁଦ୍ଧି, ଜ୍ଞାନ, ବିବେକର ପ୍ରୟୋଗ କରିବାର ଶିକ୍ଷା ତୋତେ ଦେଇଯାଇଥାଏ। ମନେ ରଖ, ତୋ ଜୀବନରେ ପୁଷ୍ପବୃଷ୍ଟି ହେବା ସୁନିଶ୍ଚିତ। ମନେ ରଖ, ତୋ ଜୀବନରେ ପୁଷ୍ପବୃଷ୍ଟି ହେବା ସୁନିଶ୍ଚିତ, ଯଦି ତୁ କେବେ କାହା ରାସ୍ତାର କଣ୍ଟା ଏଡ଼ାଇବା ପାଇଁ ନିଜକୁ ବ୍ୟବହାର କରିଥାଉ। ଯାହା ପାଖରେ ଆଶାର ଆଲୋକ ଅଛି, ପରିସ୍ଥିତି ତାକୁ ହଜାର ଥର ହରାଇଲେ ମଧ୍ୟ ସେ ହାରେ ନାହିଁ। ଯାହା ପାଖରେ ଆଶାର ଆଲୋକ ଅଛି, ପରିସ୍ଥିତି ତାକୁ ହଜାର ଥର ହରାଇଲେ ମଧ୍ୟ ସେ ହାରେ ନାହିଁ। ବିଜୟୀ କେବେ ହେଁ ସେଭଳି ବ୍ୟକ୍ତି ହୋଇନଥାନ୍ତି। ବିଜୟୀ କେବେ ହେଁ ସେଭଳି ବ୍ୟକ୍ତି ହୋଇନଥାନ୍ତି, ଯେଉଁମାନେ କି ଅସଫଳତାର ସ୍ୱାଦକୁ ଚାଖିନଥାନ୍ତି। ଯେଉଁମାନେ କି ଅସଫଳତାର ସ୍ୱାଦକୁ ଚାଖିନଥାନ୍ତି, ବରଂ ସେମାନେ ହୁଅନ୍ତି ଯେଉଁମାନେ ବାରମ୍ବାର ଅସଫଳତାରୁ ହିଁ ସଫଳତାର ରାସ୍ତାକୁ ଖୋଜି ନିଅନ୍ତି।